ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାର ଘୋର ନିନ୍ଦା କରୁଛି ଭାରତୀୟ ଗଣତନ୍ତ୍ର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟ ଲୋକସଭାରେ ଯେଭଳି ତାର ଗାରିମାକୁ ନଷ୍ଟ କରିବା ଅଧିକାର କୌଣସି ବ୍ୟକ୍ତିବିଶ୍ୱାସ ନାହିଁ ଯେତେ ସର୍ବୋଚ୍ଚ ପଦପଦ ବି ଗଲେ ବି କେହି ଗାରିମା ନଷ୍ଟ କରିବା ଉଚିତ ନୁହେଁ হিন্দুত্ব সুপ্রিম সুপ্রিমকোর্ট জজমেট বহুবার হয়েছে হিন্দুত্ব হিন্দু ইয়ে গোটে জীবনধারা কোর্ট বলছেন গোটে ওয়ে অফ লাইফ ভারতের পাকিানের যদি চর্চা কেমি পার্লামেন্ট রুয়ে সাধারণ হুয়ে টিভি আমি সমস্ত সাধিক ভাই মানে শুধু সাংবাদিকভাবে কুমি ভারত কুমেন হিন্দুস্তান বলে কুতি আমার পরিচয় ସିନ୍ଧୁ ନଦୀର ଅବହେକାର ଯେଉଁମାନେ ଅଛନ୍ତି ଆମକୁ ହିନ୍ଦୁ ବୋଲି କୁହାଯାଏ ଆମେ ଅଖଣ୍ଡ ଭାରତର ସ୍ୱପ୍ନ ଯୋଉ ଦେଖିବା ଲୋକ ଯିଏକି ଅରବିନ୍ଦ ଘୋଷ ସେ ବିଜେପିର ନଥିଲେ ଜନସଂଘର ନଥିଲେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ ସେ ଆଜି ନେତାଜୀ ତାର ସଂଗ୍ରାମ କରୁଥିଲେ ସେ ଅଖଣ୍ଡ ଭାରତ ପାଇଁ ଲଢୁଥିଲେ ଇଂରେଜଙ୍କ ବିରୁଦ୍ଧରେ ଯୁଗ ଯୁଗରୁ ଯେଉଁମାନେ ଆମ ପାଇଁ ଲଢିଛନ୍ତି ଯେଉଁମାନେ ସେ ରାଷ୍ଟ୍ରୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ ସମସ୍ତେ ଇ ହିନ୍ଦୁସ୍ତାନ ପାଇଁ ଲଢୁଥିଲେ ହିନ୍ଦୁଙ୍କ ପାଇଁ ଲଢୁଥିଲେ ହିନ୍ଦୁର ବିଚାରଧାରା ପାଇଁ ଲଢୁଥିଲେ ହିନ୍ଦୁର ଜୀବନଧାରା ପାଇଁ ଲଢୁଥିଲେ ହିନ୍ଦୁମାନେ ଯଦି ହିଂସ ରାହୁ ରାହୁଲ ଗାନ୍ଧୀ ତା ଦେହରୁ ବଞ୍ଚିବେ କେମିତି ସେ ଜଣେ ହିଂସ ମିଥ୍ୟାବାଦୀ ଆତଙ୍କବାଦୀ ସେ ଜଣେ ଏଭଳି ବ୍ୟବହାର କଥାବାର୍ତ୍ତା କରିବା ପାର୍ଲାମେଣ୍ଟର ସଦସ୍ୟ ଭାବରେ ନୁହେଁ କେବଳ ବିରୋଧୀ ଦଳ ନେତା ଭାବରେ କହିବା ଏବଂ ଯେଭଳି ଭାବରେ କାଲି ପ୍ରଦର୍ଶନ ହେଲା ଶହେ ଚାଳିଶ କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି ଏବଂ ସେ ବାବଦରେ ଓଡ଼ିଶା ବିଜେପିର ମତ କେବଳ ଆମେ ରଖୁନୁ ଓଡ଼ିଶାର ସାଢ଼େ ଚାରି କୋଟି ଲୋକଙ୍କ ମନରେ ମଧ୍ୟ ଆଘାତ ହୋଇଛି ଜଣେ ଦାୟିତ୍ୱହୀନ ବ୍ୟକ୍ତି ଭାବରେ ଯେଭଳି ଭାବରେ ସିଏ କାଲି କହିଲେ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ଯେହେତୁ ଏଠି ହିନ୍ଦୁତ୍ୱ ଅଛି ଏଠି ଭାରତବର୍ଷରେ ହିନ୍ଦୁ ବିଚାରଧାରା ଅଛି ଏଠି ଗଣତନ୍ତ୍ର ଅଛି ଏଠି ରାଜନୀତିକ ବ୍ୟବସ୍ଥା ଅଛି ଯଦି ହିନ୍ଦୁତ୍ୱ ନଥାନ୍ତା ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ନଥାନ୍ତା ରାଜନୈତିକ ବ୍ୟବସ୍ଥା ନଥାଏ ଏ ବିଷୟରେ କାହାକୁ ବୁଝାଇବା ଆବଶ୍ୟକତା ନାହିଁ ସମସ୍ତେ ଆମେ ବୁଝିଛନ୍ତି ଅନ୍ୟ ଦେଶମାନଙ୍କୁ ଆମେ ଲକ୍ଷ୍ୟ କରୁଛନ୍ତି ନା ସେଠି ଗଣତନ୍ତ୍ର ଅଛି ନା ଏଠି ରାଜନୈତିକ ବ୍ୟବସ୍ଥା ଅଛି ସେ ଦେଶମାନଙ୍କର ନା ନିର୍ବାଚନ ହୁଏ ନା ସେ ଦେଶରେ କୌଣସି କଥା କହିବାର ଅଧିକାର ଅଛି ଆଜି ଯଦି ରାହୁଲ ଗାନ୍ଧୀ କଥା କହିପାରୁଛନ୍ତି ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ରାଜନୀତି ବ୍ୟବସ୍ଥା ଅଛି ବୋଲି କହିପାରୁଛି କିଏ ତାଙ୍କୁ କହୁଥିଲା ଯିଏ ନିଜ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇପାରିଲେ ନିଜ ସମ୍ବିଧାନକୁ ସମ୍ମାନ ଦେଇପାରିଲେ ସମ୍ବିଧାନର ସର୍ବୋଚ୍ଚ ଅଧିକାରୀ ମନମୋହନ ସିଂ ଉପରେ କାଗଜ ଛିଡ଼େଇକି ଫିଙ୍ଗି ଦିଅନ୍ତି ସେ ଲୋକ ଉପରେ ଅଧିକ ଆଶା ଆମେ କରିବାନି ଉଣେଇଶହ ପଞ୍ଚସ୍ତରରେ ଜରୁରୀ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷମତା ଅନ୍ଧ ହୋଇକି ଜେଲ୍ରେ ଲକ୍ଷ ଲକ୍ଷ ଲୋକଙ୍କୁ କାରାବରଣ କରାଇବା ଏ କଂଗ୍ରେସ ସଂସ୍କୃତିରେ ହେଇପାରେ ଏଇଟା ଭାରତୀୟ ସଂସ୍କୃତିରେ ସମ୍ଭବ ନୁହେଁ କଂଗ୍ରେସ ସେହି ସ୍ତରକୁ ଯାଇପାରେ କ୍ଷମତା ପାଇଁ ନିଜ ଦେଶକୁ ତୁଚ୍ଛ କରିପାରେ ଆମ ଦଳ ଦେଶ ବଡ଼ ସମାଜ ବଡ଼ ତାପରେ ମୋ ଦଳ ତାପରେ ମୁଁ ଚୋରାଶୀ ମସିହାରେ ଶିଖ୍ମାନଙ୍କୁ ନର ସଂହାର କରିବା ଇଏ ଅଧିକାର କିଏ ଦେଇଥିଲା କଂଗ୍ରେସକୁ କଂଗ୍ରେସ ଯେଭଳି ଭାବରେ ଆଜି ବି ସେ ଆଖିର ଲୁହ ବହୁଛି ଶିଖ ଭାଇମାନଙ୍କ ଭିତରେ ଯେଉଁଭଳି ଅନ୍ୟାୟ ଭାବରେ ଯେଉଁମାନେ ନିରୀହ ଶିଖ୍ମାନଙ୍କ ଉପରେ ଅତ୍ୟାଚାର ହେଲା କଂଗ୍ରେସର ଗୁଣ୍ଡାମାନେ ଯେଉଁ ତାଣ୍ଡବୀଳା କଲେ ଆତଙ୍କରାଜ କଲେ ସେ କ'ଣ ଆତଙ୍କବାଦୀ ହିନ୍ଦୁମାନଙ୍କୁ କହୁଛନ୍ତି କଂଗ୍ରେସ ନିଜର ଶିଷ୍ଟାଚାର ଭୁଲିଛି ନିଜର କ୍ଷମତା অন্ধ হয়েকি কংগ্রেস কন করছে বিগত দিন মানুষ দেখি কংগ্রেস কড়শার লোপ পাইল আজ ভারতবর্ষের বিোধী দল নেতা দুই দুই থাকলে তিনটা নির্বাচন যেত সিট পাইছি কংগ্রেস বিজেপি এই থর নির্বাচন যে সিট পাইছি তা কম সিট কংগ্রেস পাই দ্বিতীয়টা নির্বাচন পচাশ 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 শয় পারলেন এথর অনুশূত করেছেন আমি দুইশো ফেল। পাইছ কংগ্রেস আত্মসমীক্ষা করা উচিত আমি কে অবস্থার আছু আমি তো তিনশো তিন দেখে দুইশো বয়াশি দেখিছু কংগ্রেস চারশো পঁচিশ তো আমি দুই কংগ্রেস আত্মসমীক্ষা করু করু যে কাইকি আমি চারশো পঁচিশ আজ অবস্থার পৌঁছিছ লোকসভা আচরণ উচ্চারণ নিজর ব্যবহার এবং কংগ্রেসের একচ্ছত্রবাদী মনোভাব লোক তুচ্ছ মনে করার উৎসাহিত এবং কংগ্রেসের যে ব্যবহার আচার সম্পর্ক হাই হ্যান্ডেডনেস দেশ কিছু দেশ বিক্রি হয়ে যাবে যে চীন কু প্রশংসা করে রাহুল গান্ধী তাতে নিা কলে কম হব কে নিা কলে কম হব শব্দ જે પાકિસ્તાન પ્રશંસા દળ વિશે જેતે ચર્ચા કલે આવશ્યકતા નહીં આમ આમે આમ નિજ મુહ ખરાબ કહ્યું આજે કંગ્રેસ ગૃ ઘૃ્ય ઘૃણા કહ વિચાર લે કોંગ્રેસ ઘૃણા કરે કણ ગી દળ ભાવે પરામર્શ દેવી કોંગ્રેસ নিজর বুদ্ধি বিবেক বেক সব আত্মসমীক্ষা করিনিয়র লিডার মানে রাহুল গান্ধীকে বুঝে উচিত লা হচ্ছে পার্লামেন্ট পার্লামেন্টের গারিমাকে নষ্ট করার অধিকার কাছে পার্লামেন্টের গারিমা সর্বোপরি আমি গণতা ব্যবস্থার আমার আদর্শগত লড়াই হইপার কত ব্যক্তিগত লড়াই আমার কত নাই ব্যক্তিগত বিবাদ কে না আমি সরকারের অবস্থান এটি ଆମେ ଯିଏ ଆମର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ତାଙ୍କ ନେତାକୁ ଯିଏ ବିରୋଧୀ ଦଳ ନେତା ହେଇଛନ୍ତି ତାଙ୍କୁ ଆମେ ନିମନ୍ତ୍ରଣ କରିବାକୁ ମୁଁ ତାଙ୍କ ଘରକୁ କହିଲି ମୁଁ ପନ୍ଦର ବର୍ଷ ଭିତରେ କେବେ ତାଙ୍କ ସହିତ ଫୋନ୍ରେ କଥା ହେଇନଥିଲି ପନ୍ଦର ବର୍ଷ ଭିତରେ ତାଙ୍କୁ ଦେଖିନଥିଲି ସରକାର ମେଣ୍ଟ ଧର୍ମ ପାଳନ କଲୁ ମେଣ୍ଟ ଭାଙ୍ଗିଗଲା ତାଙ୍କ ଘରକୁ କେବେ ଆମେ ଯାଇ ତାଙ୍କ ଫୋନ୍ରେ କଥା ହେଇ କିନ୍ତୁ ବ୍ୟକ୍ତିଗତ ଲଢ଼େଇ ନଥିଲା ଆଦର୍ଶଗତ ଲଢ଼େଇଥିଲା ଓଡ଼ିଶାର ଅସ୍ମିତା ଲଢ଼େଇଥିଲା ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼େଇଥିଲା ଭାରତବର୍ଷର ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢୁଛି ଭାରତବର୍ଷର କେହି ଜଣେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବନି ମୋ ନେତାଙ୍କୁ ଅଟଳ ବିହାରୀ ବାଜପେୟୀ ଭାରତବର୍ଷର ରାଷ୍ଟ୍ରୀୟତା ବାବଦରେ କେହି ଆଖି ଆଙ୍ଗୁଳି ଦେଖାଇ ପାରିବେନି ଯେ ଦାସ ଦେଶଭକ୍ତି ଜାତୀୟତାବାଦ ନରେନ୍ଦ୍ର ଭାଇ ମୋଦିଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଙ୍ଗୁଳି ଦେଖାଇ ପାରିବେନି ଦେଶଭକ୍ତି ବାବଦରେ ରାଷ୍ଟ୍ରଭକ୍ତି ବାବଦରେ ଜାତୀୟତା ବାବଦରେ କେହି ଆଙ୍ଗୁଳି ଦେଖାଇ ପାରିବେ ନାହିଁ ଇଏ ହେଉଛି আমি কষটি পথরের নির্মাণ হয়েছু দেশ সর্বোপরি রাষ্ট্র সর্বোপরি এটিকার হিন্দু হিন্দুত্ব হচ্ছে গোটে বিচারধারা হিন্দু গোটে ধর্ম নু হিন্দু গোটে ওয়েব লাইফ এটা হচ্ছে কোর্ট ক্লারিফাই করছে মুিপিট করছি কংগ্রেস ভাই মানে অধ্যয়ন সুপ্রিম সুপ্রিমকোর্টের জজমেট পড়ত হিন্দু কপতি প্রতিভি ভাবহার প্রদর্শন করে সবু হিন্দু লোক কালি আঘাত লাগিয়েছে সেবাদ সম্মেলন কংগ্রেস বিোধে টিকা টিপ্পণী বহু সাংবাদিক বন্ধু মানে বিভিন্ন সময় কংগ্রেস পচার মু গোটিয়ে শব্দ কয়েনি তা কংগ্রেস নাশার মুর কম কিন কিন্তু কংগ্রেস কালি পার্লামেটর সবুঠ বড় পঞ্চায়েত যে গারিমা মানষ্ট করেছে যে স্বাভিমান হিন্দু মান স্বাভিমান হিন্দু সম্মান আত্মসম্মান হিন্দু हिंदू लो जीवनधारा परुड़ी निर्देश करोट बैंक बहुत दिन कल ये भोट बैंक से भोट बैंक से भोट बैंक लंगवाल को किए धीरी कले भिंदरवाल को किए कले से तुम्हें मर जो गात जी घोड़ती गए राजीव गांधी मारे इतिहास पुनरावृत्ति हिस्ट्री रिपीट्स जो कथा କଂଗ୍ରେସ ଯେଉଁ ଭୁଲ କରିଛି କେତେବେଳେ ତାଙ୍କର ଭୋଟ୍ ବ୍ୟାଙ୍କ ହେଇଗଲା ଅମୁକ ସମ୍ପ୍ରଦାୟ ଭୋଟ୍ ବ୍ୟାଙ୍କ ଅମୁକ ସମ୍ପ୍ରଦାୟ ଭୋଟ୍ ବ୍ୟାଙ୍କ ବର୍ତ୍ତମାନ ଭୋଟ୍ ବ୍ୟାଙ୍କ ରାଜନୀତିର କାଲି ଭାଷଣ ହେଲା ବୁଝିବା ଉଚିତ ଦେଶ ରହିଲେ ଆମେ ରହିବା ଦେଶ ରହିଲେ କଂଗ୍ରେସ ରହିବ ବିଜେପି ରହିବ କମ୍ୟୁନିଷ୍ଟ ରହିବ ସବୁ ଦଳ ରହିବ ଦେଶ ନ ରହିଲେ ରାହୁଲ ଗାନ୍ଧୀ ବି ରହିବେନି ଦେଶ ସର୍ବୋପରି ଆଉ ହିନ୍ଦୁମାନଙ୍କୁ ଛାଡ଼ିକି ଦେଶର ପରିକଳ୍ପନା ହେଇପାରିବନି ଭାରତବର୍ଷ